ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ପୁରାତନ ପୋଥିରୁ ଏମିତି ଏକ ଅଦ୍ଭୁତ ମେଡ଼ିସିନ୍ ବା ବନସ୍ପତି ଦେଖାଇବି। ଚେରମୂଳି ଦ୍ୱାରା ଆପଣ ସେଇ ଧାତୁ ରୋଗରୁ ଆରୋଗ୍ୟ ହେବେ। ଦେଖନ୍ତୁ, ବହୁତ ମୂଲ୍ୟବାନ ଚେରମୂଳି ଏ। ଆପଣ ଜାଣିଥିବେ ବୃକ୍ଷଟିକୁ। ବୃକ୍ଷଟିର ନାମ ହେଉଛି ଲାଜକୁଳି। ଲାଜକୁଳି ଲତା ସାହାଯ୍ୟରେ ଆପଣ ଭୟଙ୍କର ଧାତୁ ରୋଗ, ଧାତୁ ବେମାରରୁ ଆରୋଗ୍ୟ ଲାଭ କରିବେ। ଧାତୁ ରୋଗ ବହୁତ ଡେଞ୍ଜର ରୋଗ। ଧାତୁ ରୋଗ ହେଲେ ଆପଣ ପୁରା ଦିନକୁ ଦିନ ୱିକ୍ ହୋଇଯିବେ, ପରିସ୍ରା ଧାତୁ ପଡ଼ିବ, ମୁଣ୍ଡ ବୁଲେଇବ, ହଜମ ଶକ୍ତି ହେବନି, ଯାହା ଖାଇବେ ହଜମ ହେବନି। ଧାତୁ ରୋଗ ବହୁତ ଡେଞ୍ଜର ରୋଗ। ଆପଣ କୌଣସି ବି କାର୍ଯ୍ୟ କରିବାକୁ ମନ ଲାଗିବନି, ଖାଦ୍ୟ ଖାଇବା ଖାଇଲେ ହଜମ ହେବନି, ମୁଣ୍ଡ ଘୁରେଇବ, କୌଣସି କାମ କରିବା ଆଗ୍ରହ ହେବନି। ଏଇ ଧାତୁ ରୋଗ ପାଇଁ ଆପଣ ଦେଖନ୍ତୁ, ଦେଖାଉଛି ଏମିତି ଏକ ବନସ୍ପତି ବା ବୃକ୍ଷ। ଏ ବୃକ୍ଷ ସାହାଯ୍ୟରେ, ଏ ଲତା ଜାତୀୟ ବୃକ୍ଷ ସାହାଯ୍ୟରେ ଆପଣ ଏଇ ଧାତୁ ରୋଗରୁ ଆରାମସେ ମୁକ୍ତି ଲାଭ କରିବେ। ଧାତୁ ରୋଗ ପାଇଁ ଆପଣ ପ୍ରତିଦିନ ଏଇ ଯେଉଁ ଲାଜକୁଳି ଲତା ଦେଖୁଛନ୍ତି, ଲାଜକୁଳି ଲତା, ଲତା ସାହାଯ୍ୟରେ ଆପଣ ଧାତୁ ରୋଗରୁ ମୁକ୍ତି ଲାଭ କରିବେ। ଆପଣ ଖାଣ୍ଟି ଗାଈ ଘିଅ, ପକେଟ୍ କ୍ଷୀର ହେଉ କିମ୍ବା ପକେଟ୍ କ୍ଷୀର ହେଉ କିମ୍ବା ନହେଲେ ଆମର ଯେଉଁ ଗାଈ ଘିଅ, ଖାଣ୍ଟି କ୍ଷୀର ଭଲସେ ଫୁଟାଇ ନିଅନ୍ତୁ। ଫୁଟାଇ ନେଲା ପରେ ଏଇ ଯେଉଁ ଲାଜକୁଳି ଲତା ଦେଖୁଛନ୍ତି, ୟାକୁ ଆପଣ ସଂଗ୍ରହ କରି ନିଅନ୍ତୁ। ବାଡ଼ି ବଗିଚାରେ ଉଠିଥିବା ଲାଜକୁଳି ଲତା ସଂଗ୍ରହ କରି ନିଅନ୍ତୁ। ନେଲା ପରେ ଆକୁ ଖରାରେ, କମ୍ ଅଳ୍ପ ଖରାରେ ଆକୁ ଶୁଖେଇବେ। ଅଳ୍ପ ଛାଇ ଜାଗା, ଖରା ଝାସା ମାରୁଥିବ ସେ ଜାଗାରେ ଶୁଖେଇବେ। ଶୁଖେଇଲା ପରେ ଗୋଟେ ପାତ୍ରରେ, କାଚ ପାତ୍ରରେ ଗୁଣ୍ଡ କରି ରଖନ୍ତୁ। ସକାଳୁ ଗୋଟେ ଚାମଚ ପତ୍ରର ଗୁଣ୍ଡ, ମିଶ୍ରି 1 ଚାମଚ ଆଉ ଗାଈ ଘିଅ ଏବଂ କ୍ଷୀର, ଗାଈ ଘିଅ, ଖାଣ୍ଟି ଗାଈ ଘିଅ ଗୋଟେ ଚାମଚ, କ୍ଷୀର ଗୋଟେ ଗ୍ଲାସ୍ ସମ୍ପୂର୍ଣ୍ଣ ମିଶାଇ ଦିଅନ୍ତୁ। ସକାଳେ ଖାଦ୍ୟ ଖାଇସାରିଲା ପରେ ପିଇବେ। ଆପଣ ଫାଷ୍ଟ ଟିଫିନ୍ କରିସାରିଲା ପରେ 10-15 ମିନିଟ୍ ଛାଡ଼ିକି ପିଅନ୍ତୁ ଏବଂ ସନ୍ଧ୍ୟାବେଳେ ମଧ୍ୟ ପିଅନ୍ତୁ। ଏହିପରି ଦିନକୁ 2ଥର ସେବନ କଲେ 15 ଦିନ ଆପଣ ଧାତୁ ରୋଗ ପୁରା ଠିକ୍ ହୋଇଯିବ। ଧାତୁ ଆପଣ ଗାଢ଼ା ହୋଇଯିବ। ଆପଣ ସବୁ କାମ କରିବା ଆଗ୍ରହ ପ୍ରକାଶ କରିବେ ଆଉ ସେଇ କାର୍ଯ୍ୟରେ ଆପଣ ସଫଳ ଲାଭ କରିବେ। ଧାତୁ ରୋଗ, ଆପଣ ଧାତୁ ପୁରା ପତଳା ହୋଇଯାଇଛି, ସ୍ୱପ୍ନ ଦୋଷ ହେଉଛି, କିଛି ଖାଦ୍ୟ ଖାଇଲେ ହଜମ ହେଉନି, ମୁଣ୍ଡ ଘୁରଉଛି, ଆପଣ ଏଇ ପତ୍ର ସାହାଯ୍ୟ ନିଅନ୍ତୁ। ଲାଜକୁଳି ଲତା ଦେଖନ୍ତୁ, ଲାଜକୁଳି ଲତା ଆଉ ଛୁଇଁଲେ, ସ୍ପର୍ଶ କଲେ ଏ ଝାଉଁଳି ଯାଏ। ବହୁତ ମୂଲ୍ୟବାନ ବୃକ୍ଷ ଲାଜକୁଳି। ଏ ଲତା ସାହାଯ୍ୟରେ ଆପଣ ଧାତୁ ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ହୁଅନ୍ତୁ। ବହୁତ ଧାତୁ ରୋଗ ଡେଞ୍ଜର ରୋଗ। ଆକୁ ଅବହେଳା କଲେ ଆପଣ ବିଭିନ୍ନ ରୋଗରେ ପଡ଼ିବେ। ଆପଣ ଚାଲିବାକୁ ବଳ ପାଇବନି। ସମ୍ପୂର୍ଣ୍ଣ ଆରୋଗ୍ୟ ହୁଅନ୍ତୁ ଏଇ ପତ୍ର ସାହାଯ୍ୟରେ। ଲାଜକୁଳି ଲତା କିଛି ନେଇ ଆସନ୍ତୁ, ଅଳ୍ପ ଖରାରେ ଶୁଖେଇ ଗୁଣ୍ଡ କରିଦିଅନ୍ତୁ, ଗୋଟେ କାଚ ପାତ୍ରରେ ରଖନ୍ତୁ। ଗାଈ ଘିଅ ଗୋଟେ ଚାମଚ, ଗାଈ କ୍ଷୀର ଗୋଟେ ଗ୍ଲାସ୍ ସହିତ ଏ ଯେଉଁ 2 ଚାମଚ ଏ ଯେଉଁ ଲାଜକୁଳି ଲତା ଶୁଖେଇ ରଖିଛନ୍ତି, ତାକୁ ପ୍ରତିଦିନ ସକାଳେ ଟିଫିନ୍ ଖାଇସାରିଲା ପରେ ଖାଇବେ। ସନ୍ଧ୍ୟାବେଳେ ମଧ୍ୟ କିଛି ଜଳଖିଆ ଖାଇସାରିଲା ପରେ ଖାଇବେ। ଏହିପରି ଦିନକୁ 2ଥର 15 ଦିନ କଣ୍ଟିନ୍ୟୁ ସେବନ କଲେ ଆପଣ ଧାତୁ ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହେବେ। ଆପଣ ସୁସ୍ଥ ସବଳ ହୋଇଯିବେ। ଓକେ।